ପ୍ରତିବର୍ଷ ଆମ ପର୍ଯ୍ୟଟନର ଶୋଭା ବଢ଼ଉଛି ଏହି ବିରଳ କଇଁଛଙ୍କ ସମାଗମ। ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି ଭିତରକନିକା ଜାତୀୟ ଉଦ୍ୟାନ ନିକଟବର୍ତ୍ତୀ ସ୍ଥାନ ଗହିରମଥା। ଗଞ୍ଜାମ ଜିଲ୍ଲା ଋଷିକଲ୍ୟା ମୁହାଣ ବେଳାଭୂମି ଓ ପୁରୀର ଅସ୍ତରଙ୍ଗ ବେଳାଭୂମି। ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ୍ ରିଡ୍ଲେ କଇଁଛ ପ୍ରଶାନ୍ତ ମହାସାଗରର ନୀଳ ଜଳରାଶିରେ ହଜାର ହଜାର ମାଇଲ ଅତିକ୍ରମ କରି ଏଠାକୁ ଆସିଥାନ୍ତି। ନଭେମ୍ବରରୁ ଆରମ୍ଭ ହୁଏ ସେମାନଙ୍କର ମିଳନ ପ୍ରକ୍ରିୟା, କାରଣ ଆମର ଉତ୍କୃଷ୍ଟ ବାତାବରଣ ହିଁ ଅଲିଭ୍ ରିଡ୍ଲେ କଇଁଛଙ୍କ ପ୍ରଜନନ ପାଇଁ ବେଶ୍ ଉପଯୋଗୀ। ଆପଣ ଜାଣି ରଖନ୍ତୁ, ଗୋଟିଏ ଅଲିଭ୍ ରିଡ୍ଲେ ଶହେରୁ ଶହେ ଅଶି ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। ତେବେ ବୁଲିବାକୁ ଆସୁଥିବା ପ୍ରତିଟି ପର୍ଯ୍ୟଟକ ଏସବୁ ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଲକ୍ଷାଧିକ ବିରଳ କଇଁଛର ସଙ୍ଗମ କେବଳ ଆମ ରାଜ୍ୟ ହିଁ ପାଇଥାନ୍ତି, ଯାହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଶୀତଦିନରେ ଆପଣ ପରିବାର ସହ ଏସବୁ ସୁନ୍ଦର ସୁନ୍ଦର ସ୍ଥାନ ବୁଲି ଯାଇପାରିବେ, ହେଲେ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟାର ଦୃଶ୍ୟକୁ କେବଳ ଦୂରରୁ ହିଁ ଉପଭୋଗ କରିପାରିବେ, କାରଣ ସେ ସମୟରେ ପ୍ରଜନନ ସ୍ଥାନରେ କଟକଣା ଲଗାଯାଇଥାଏ।